ବାଟ ବଣା ହୋଇଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବିକାଶର ନାରା। କେଉଁଠି ନିର୍ମାଣ ଅଧା ତ କେଉଁଠି ପ୍ରକଳ୍ପକୁ ନେଇ କେ ଏ ଚିତ୍ର ଝାରସୁଗୁଡ଼ା ଲଖନପୁର ଅଞ୍ଚଳର ବିକାଶ ପରିଷଦର ଅସଲ ଉଦ୍ଦେଶ୍ୟକୁ ନେଇ ଉଠିଛି ପ୍ରଶ୍ନ। ଯେଉଁଠି ଅର୍ଥ ବିନିଯୋଗ ହେବା କଥା ହେଉନି କିନ୍ତୁ ଯେଉଁଠି ଆବଶ୍ୟକ ନାହିଁ ସେଠି ଶ୍ରାଦ୍ଧ ହେଉଛି ସରକାରୀ ଟଙ୍କା। ସିଏଜି ଏହି ଶତ ପଦାକୁ ଆଣିବା ପରେ ଅନେକ ସ୍ଥାନରେ ସ୍ଥିତି ପରଖିଥିଲା ଅର୍ଗସ ନ୍ୟୁଜ। କିଛି ପ୍ରକଳ୍ପ କାମରେ ଅନିୟମିତତା ଅଭିଯୋଗ ସହ ଏକ ପ୍ରକାର କୋମାକୁ ଚାଲିଯାଇଛି ବିକାଶ ପରିଷଦ। ସିଏଜିଙ୍କ ରିପୋର୍ଟ ଅନୁସାରେ ଜଳସେଚନ ପାଇଁ 40% ଅର୍ଥ ବଣ୍ଟନ ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ଖର୍ଚ୍ଚ ହୋଇଥିଲା ମାତ୍ର 11.80%। ପାନୀୟ ଜଳ ପାଇଁ 10% ସ୍ଥାନରେ ଖର୍ଚ୍ଚ ହୋଇଛି 2.3%। ସେପଟେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଚେୟାରମ୍ୟାନ୍ ଥିବା ସୁବାସ ଚୌହାନଙ୍କ ମୃତ୍ୟୁକୁ 6 ମାସ ପୂରିଛି, ହେଲେ ନୂଆ ଚେୟାରମ୍ୟାନ୍ ନିଯୁକ୍ତି କରିବାକୁ ଭୁଲି ଯାଇଛନ୍ତି ରାଜ୍ୟ ସରକାର। ସେହିପରି କାଉନସିଲ୍ର 26 ପଦରୁ 23 ସଭ୍ୟ ପଦ ଖାଲି ପଡ଼ିଛି, ଯାହାକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ। କମିଟି ତ ନାହିଁ, ମିଟିଂ କୁଆଡ଼ୁ ହେବ? କମିଟି କରିବା ପାଇଁ ସରକାର ପାଖରେ ଫୁରସତ ନାହିଁ। ଏଠିକାର ଯେଉଁ ପଇସା ଗଲା କୁଆଡ଼େ? ମୋର ତ ଦାବି ଯେ ବିଗତ ଆର୍ଥିକ ବର୍ଷ ଏବଂ ଚଳିତ ଆର୍ଥିକ ବର୍ଷର 100 କୋଟି 200 କୋଟି ଟଙ୍କାର ତୁରନ୍ତ ଅଧ୍ୟକ୍ଷ ଘୋଷଣା କରନ୍ତୁ, ତୁରନ୍ତ କମିଟି ଘୋଷଣା କରନ୍ତୁ, ତୁରନ୍ତ ବୈଠକ ଡାକନ୍ତୁ ଏବଂ 200 କୋଟି ଟଙ୍କାର ଆବଣ୍ଟନ କରିକିରି ମାର୍ଚ୍ଚ ସୁଦ୍ଧା 2021 ମାର୍ଚ୍ଚ ସୁଦ୍ଧା 200 କୋଟି ଟଙ୍କା କେମିତି ଖର୍ଚ୍ଚ କରିବେ ସେ ବାବଦରେ ସରକାର ଚିନ୍ତା କରନ୍ତୁ, ନହେଲେ ଇଏ ଅଞ୍ଚଳର ଲୋକ ରାଜ୍ୟ ସରକାରକୁ କେବେ ମଧ୍ୟ କ୍ଷମା ଦେବେ ନାହିଁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବର୍ତ୍ତମାନ କୋମାରେ ଅଛି, ଯେଉଁ ଉଦ୍ଦେଶ୍ୟରେ ଏଇଟା ଗଠନ କରାଯାଇଥିଲା ସମ୍ପୂର୍ଣ୍ଣ ବିଫଳ ହୋଇଛି। ଗଠନ କରାଯାଇଥିଲା ଆଞ୍ଚଳିକ ବୈଷମ୍ୟ ଦୂରୀକରଣ ପାଇଁ, କିନ୍ତୁ ଏଠି ତେଲିଆ ମୁଣ୍ଡରେ ତେଲ। ସିଏଜି ରିପୋର୍ଟରେ ସ୍ପଷ୍ଟ ଭାବରେ ଏହା ଉଲ୍ଲେଖ କରାଯାଇଛି, ଏହା ଦୁର୍ଭାଗ୍ୟଜନକ। ଏବଂ ଯଦିଓ ପ୍ରଥମର ନିଷ୍ପତ୍ତି ହୋଇଥିଲା 6 ମାସ ପାଇଁ ଭୁବନେଶ୍ୱରରେ ତା'ର ହେଡ଼କ୍ୱାର୍ଟର ରହିବ, ସେ ହେଡ଼କ୍ୱାର୍ଟର ମଧ୍ୟ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଞ୍ଚଳକୁ ଆସିନାହିଁ ବର୍ତ୍ତମାନ ସୁଦ୍ଧା, ଯେଉଁଟାକି ଆଇନ ଅନୁସାରେ ସେମାନେ କରିବା ପାଇଁ ବାଧ୍ୟ। ମୁଁ ଗୋଟିଏ କଥା କହିବି ଯେ କିଛି କାମ ଚାଲିଛି। ବିଗତ ଦିନରେ ଯେଉଁ ଟଙ୍କା ଦିଆଯାଇଥିଲା 19ରେ 18-19ର ଯେଉଁ ଟଙ୍କା ଯାଇଛି ସେ ଟଙ୍କାର କାମ ସବୁ ଚାଲୁଛି। କଥା ରହିଲା ଆମର ଯିଏ ଅଧ୍ୟକ୍ଷ ଥିଲେ ତାଙ୍କର ଦେହାନ୍ତ ହେବା ପରେ ବାକି ଯେଉଁ କାମ ସବୁ ଆଗକୁ ବଢ଼ିବାର କଥା ସେଇଟା ହୋଇପାରିନି। ଏବଂ ନିଶ୍ଚିତ ରୂପରେ ମୁଁ ତ କହୁଛି ଆମ ସରକାର ସେଥିରେ ଉଦ୍ୟୋଗ କରୁଛନ୍ତି ଏବଂ ଅତି ଶୀଘ୍ର ଆମେ ପଶ୍ଚିମ ଓଡ଼ିଶାର ଅଧ୍ୟକ୍ଷ ପାଇବୁ ଏବଂ ଆମର ଯାହା ପଶ୍ଚିମ ଓଡ଼ିଶାବାସୀଙ୍କର ଅଧିକାର ଅଛି, ଯେଉଁଥିପାଇଁ ଆଜି ନବୀନ ପଟ୍ଟନାୟକ 100 କୋଟି ଟଙ୍କା ଆମର ପଶ୍ଚିମ ଓଡ଼ିଶାକୁ ଦେଉଛନ୍ତି ସେ ଅଞ୍ଚଳର ବିଭିନ୍ନ ଅଞ୍ଚଳରେ କାମ କରିବା ପାଇଁ, ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଏବଂ ସାମାଜିକ ସ୍ଥିତିର ବିକାଶ ପାଇଁ ଏସବୁ କାର୍ଯ୍ୟ ପାଇଁ ଯେଉଁ 100 କୋଟି ଟଙ୍କା ଦେଇଛନ୍ତି ଏବଂ ଦେଉଛନ୍ତି ସେଥିରେ ନିଶ୍ଚିତ ଆମେମାନେ ବିନିଯୋଗ କରିବୁ ଆସନ୍ତା ଦିନରେ। ବଲାଙ୍ଗୀର, ସୋନପୁର, ବୌଦ୍ଧ, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ନୂଆପଡ଼ା, ସୁନ୍ଦରଗଡ଼ ସମେତ ଅନୁଗୁଳର 8 ମଲ୍ଲିକ ଅପେକ୍ଷାକୃତ କମ୍ ଅଗ୍ରସର ଥିବାରୁ ବିକାଶ ଧାରାରେ ସାମଞ୍ଜସ୍ୟ ଆଣିବା ପାଇଁ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରିଥିଲେ। ସମୁଦାୟ 99ଟି ବ୍ଲକ ଏହା ଅଧୀନରେ ଅଛି। ରାଜ୍ୟ ବଜେଟ୍ରୁ ଗତ 2008-09 ଆର୍ଥିକ ବର୍ଷରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ସରକାର 100 କୋଟି ଟଙ୍କା ମଞ୍ଜୁର କରୁଛନ୍ତି। ସେହି ଅର୍ଥ ପୁନର୍ବାର ପରିଷଦ ଏହା ଅଧୀନ 11ଟି ଜିଲ୍ଲାକୁ ପ୍ରକଳ୍ପ ପ୍ରସ୍ତାବ ହିସାବରେ ଆବଣ୍ଟନ କରିଥାନ୍ତି। ତେବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସ୍ଥାଣୁ ପାଲଟିଥିବାର ଅଭିଯୋଗ କରି ଏହାକୁ ବିକାଶ କାମକୁ ତ୍ୱରାନ୍ୱିତ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଭେକେଣ୍ଟ ଅଛି ମେମ୍ବରସିପ୍ ପୋଷ୍ଟ ସବୁ, ଚେୟାରମ୍ୟାନଙ୍କ ପୋଷ୍ଟ ଭେକେଣ୍ଟ ଅଛି, ତାକୁ ନିଶ୍ଚିତ ଭାବରେ ସରକାରଙ୍କର ଦାୟିତ୍ୱ ତାକୁ ଅତି ଶୀଘ୍ର ଭାବରେ ଜଲ୍ଦି କରିକିରି ତାର ସବୁ ଫିଲ୍ଅପ୍ କରିଦେଇକରି ଆମର ନ୍ୟାୟ ଦିଅନ୍ତୁ ପଶ୍ଚିମ ଓଡ଼ିଶାବାସୀଙ୍କୁ। WDC ଚେୟାରମ୍ୟାନ ଘୋଷଣା କରନ୍ତୁ, ଆଉ ଯେନ୍ କାମ ସବୁ ରହିଯାଇଛେ ଅଧୁରା ହେଇକି ରହିଛେ, ସବୁ ପ୍ରୋଜେକ୍ଟ ଅଧୁରା ରହିଛେ, ସେଇଟା ବି ସେ ପ୍ରୋଜେକ୍ଟ ବି ଅଧୁରା ହେଇକି ରହିଯାଇଛେ। ତେଣୁକରି ନିଶ୍ଚିତ ଭାବରେ ମୁଁ କହିବି ଯେ ପଶ୍ଚିମ ଓଡ଼ିଶା ପ୍ରତି ଏଇଟା ଗୋଟେ ଅନ୍ୟାୟ ହେଉଛି। ଅପେକ୍ଷାକୃତ ଅନଗ୍ରସର ଅଞ୍ଚଳର ବିକାଶ ପାଇଁ ଯୋଜନା ପ୍ରସ୍ତୁତ ହେଉଥିବା ବେଳେ ବିକାଶ ପରିଷଦର କାମକୁ ନେଇ ସିଏଜିର ଆପତ୍ତି ପରେ ଏହାର ଅସଲ ଉଦ୍ଦେଶ୍ୟକୁ ନେଇ ଉଠିଛି ପ୍ରଶ୍ନ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ବଲାଙ୍ଗୀରରୁ ତରୁଣ ସାହୁଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।